ମୋ ନାଁ ହେଲା ଚିଣ୍ଟୁ। ମୁଁ ଏକ ଛୋଟ ଗାଁରେ ରହେ। ସକାଳ ହେଲେ ମୁଁ ଉଠି ମୋ ପୁରୁଣା ସାଇକେଲଟାକୁ ଦେଖେ, ହେଲେ ସାଇକେଲଟି ଭାଙ୍ଗି ଯାଇଛି। ସେଥିପାଇଁ ମୋ ମନରେ ଟିକେ ଦୁଃଖ ଅଛି। ହେଲେ ମୁଁ ପ୍ରତିଦିନ ପାଠାଗାରକୁ ଯାଏ। ସେଠି ବସି ବହି ପଢ଼େ। ଦିନେ ଗୋଟିଏ ବହିରେ ମୁଁ ଏକ ରଙ୍ଗୀନ ଚଢ଼େଇଟିଏ ଦେଖିଲି, ଆଉ ମୁଁ ସେହି ଚଢ଼େଇକୁ ପ୍ରତିଦିନ ଖୋଜୁଥାଏ। ଦିନେ ନଦୀ କୂଳରେ ବୁଲୁ ବୁଲୁ ସେହି ଚଢ଼େଇକୁ ଗୋଟିଏ ଗଛର ଡାଳରେ ବସିଥିବାର ଦେଖିଲି। ସେହି ଚଢ଼େଇକୁ ଦେଖି ମୋ ମନ ଖୁସିରେ ନାଚି ଉଠିଲା। ମୁଁ ଏଥିରୁ ବୁଝିଲି ଯେ ଖୁସି ବଡ଼ ଜିନିଷରେ ନୁହେଁ, ଏଇ ଛୋଟ ମୁହୂର୍ତ୍ତରେ ଥାଏ।